ବାବୁ କାହିଁ ନଙ୍ଗଳାଉଛ ଆଉ ମଧ୍ୟସ୍ଥି ଅଛି ବୋଲି ଆମର କିଛି କାମ ନାହିଁ। ହଁ ଝିଅ ଦେଖିବାକୁ ଯିବା ବୋଲି ଆମେ 9ଟା ବେଳ କଥା ହେଇଥା। ଦେଖିଲ କେତେ ଟାଇମ୍ ହେଲାଣି। କୁଳାଙ୍ଗର କୁଆଡେ ଗଲୁ ଆବେ ଝିଅ ଦେଖି ଯିବା। ବାପ ପୁଅଙ୍କୁ ଟାଇମ୍ ଜଣା ପଡୁନି ଆଉ। ବାପା ଏ ବାହାଘର ହେଇପାରିବନି। ଏ ବାହାଘର କାହିଁ ନଙ୍ଗଳାଉଛୁ ସେଠି ଗଲେ କହିବୁ ଘୋଷୁଛି କାଲି। ଚାଲ ଚାଲ ଆଜ୍ଞା ଏ ଗାଡି ଆଜ୍ଞା। ବାପା ଇଏ କଣ ଡାଲା ଅଟୋ ମଗେଇଲ? ଆବେ ଏ ଅଟୋ ନେଇକି ଆଇଲୁ। ପାସେଞ୍ଜର ଅଟୋ ବିକିଦେଲେ ଆଜ୍ଞା। ଏ ମାସେ ହେଲା ଡାଲା ଅଟୋ କିଣିଛି ଆଉ। ଆବେ ଆମେ ଝିଅ ଦେଖି ଯିବୁ। ଡାଲା ଅଟୋରେ ସାରେ ଝିଅ ଦେଖି ଯିବେ। ଆଉ ବେଳା ଭଲ ତୁ ଜେସିବି କିଣିନୁ ଆଉ ନହେଲେ ଆମକୁ ଏଇନା ଆଙ୍କୁଡା ଭିତରେ ବସିକି ଯିବାକୁ ପଡିଥାନ୍ତା। ବାପା ଏ ଡାଲା ଅଟୋରେ ଝିଅ ଘରୁ ଯିବା। ମୁଁ ଯାଇ ବଜାରରୁ ଯାଉଛି ଗୋଟେ ପାସେଞ୍ଜର ଅଟୋ ଡାକି ଆଣିବି। ହଁ ତୁ ନଙ୍ଗଳା ହନି ଏତେ ଧନ୍ଦା କରିବାକୁ ଟାଇମ୍ ନାହିଁ ବୁଝିଲୁ। ଚାଲ ଚୁପଚାପ ତୁ ଜଏଣ୍ଟ ହବୁ ଆଗରେ ବସି ପଡ। ଆମ ପାଇଁ ଦିଟା ଚେୟାର ନିଆ ଯା ଆମେ ପଛରେ ଡାଲାରେ ବସିକି ପଳେଇବୁ। ଯା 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 ଚେୟାର ପକେଇ ଯିବ। ହଉଛି ନଙ୍ଗଳା ହନି। ଆଉ ବାପା ଖାଲି ଚେୟାର କାହିଁ ଆଣିବି? ଆଗକୁ ସରପଞ୍ଚ ଇଲେକ୍ସନ ଅଛି ଆଉ ଗେଣ୍ଡୁମାଳ ଦିଟା ଆଣିବି ବେକରେ ପକେଇ ଡାଲା ଅଟୋରେ ବୁଲିଯିବ ଆଉ କଣ। ହଉ ଭାଇ ଟିକେ 10 ମିନିଟ୍ ଛିଡା ହେଇছে ନା ଗଛ ମୂଳ ଟିକେ ଛିଡା ହେଇছে ମୁଁ ବାଲିଟା ପକେଇ ଦେଇ ପଳେଇ ଆସେ। ବାପା ତୁ କଣ କହିଲେ ବାଟରେ ବାଲି ଟ୍ରିପ ପକେଇବି ଆମେ ଠିଆ ହେବା ଗଛ ମୂଳେ। ବାଲି ତାକୁ କଣ ନେଇକି ସିଧା ଝିଅଟି ପହଞ୍ଚିବ। ତାହେଲେ ଜନାବୁ ଏଇ ମାସରେ ବାହାଘରଟା ଫିକ୍ସ କରିଦବା। ଆଉ ରୁହ ମ ତମ ନଙ୍ଗଳା ହୁଅନି। ବାପା ଏଇଠି ବାହାକୁ ପଶିବା। ତୁ ନଙ୍ଗଳା ହନି ସିଧା ଚାଲ। ଜାଣିଲ ଜନାବୁ ଝିଅଟା ପୁରା ବହୁତ ଗୁଣର। ଝିଅ ତ ଯା ଯା ତା ମା ଖଣ୍ଡ ତ ଭାରି ଗୁଣର ଆଉ। ତମେ ତା ମାଆକୁ ମୋଠୁ ଅଧିକ ଜାଣିଛ ଆଉ ନା। ବସୁନା ଚୁପଚାପ ଖାଲି ଡାଇରେକ୍ଟ ପ୍ରସ୍ତାବ ପକେଇବନି ବୋଲି ତମଳିଆ ବେକାରିଆ ମଧ୍ୟ ଟିକେ କରିଯିବ ସେ ନ ଜାଣିକି